ଗର୍ଜିବ ଅର୍ଜୁନ ଟ୍ୟାଙ୍କ। ଦେଶର ସୁରକ୍ଷାରେ ଦେଶରେ ନିର୍ମିତ ଅର୍ଜୁନ ଟ୍ୟାଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅର୍ଜୁନ ଟ୍ୟାଙ୍କ ମାର୍କ 1A କୁ ସ୍ଥଳସେନାକୁ ଭେଟି। ସାମରିକ କ୍ଷେତ୍ରରେ ମଧ୍ୟ ଦେଶର ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭରଶୀଳତାର ଦୃଷ୍ଟାନ୍ତ। ପ୍ରଧାନମନ୍ତ୍ରୀଙ୍କର ତାମିଲନାଡୁ ପାଇଁ ସ୍ପେଶାଲ ଫୋକସ। ଇ ଇନଫ୍ରାଷ୍ଟ୍ରକ୍ଚର ଓ ଟ୍ରାନ୍ସପୋର୍ଟ ପ୍ରକଳ୍ପ ଉଦ୍ଘାଟନ। ମେଟ୍ରୋ ରେଲର ସମ୍ପ୍ରସାରଣର ଶୁଭାରମ୍ଭ। ଜଳସେଚନ ପ୍ରକଳ୍ପର ବିସ୍ତାରୀକରଣ। ପ୍ରଧାନମନ୍ତ୍ରୀ ମୋଦି ଦେଶର ସ୍ଥଳସେନାକୁ ଅର୍ଜୁନ ମାର୍କ 1 ଟ୍ୟାଙ୍କର ନୂତନ ସଂସ୍କରଣକୁ ଭେଟି ଦେଇଛନ୍ତି। ଡିଆର୍ଡିଓ ମୁଖ୍ୟ ସତୀଶ ରେଡ୍ଡି ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଅର୍ଜୁନ ଟ୍ୟାଙ୍କର ଚାବିକୁ ଆର୍ମି ଜେନେରାଲ ଏମ୍ଏମ୍ ନରୱଣେଙ୍କୁ ପ୍ରଦାନ କରିଥିଲେ। investment commitment over rupees 8100 crore today I am proud to dedicate to the country one more warrior to protect our frontiers I am proud to hand over the indigenously designed and manufactured main battle tank ଅର୍ଜୁନ ମାର୍କ 1A ଟ୍ୟାଙ୍କ ହେଉଛି ଭାରତୀୟ ସେନା ପାଇଁ ଡିଆର୍ଡିଓ ଦ୍ୱାରା ନିର୍ମିତ ଏକ ସ୍ୱଦେଶୀ ଟ୍ୟାଙ୍କ। ଏହି ଟ୍ୟାଙ୍କ ହେଉଛି ତୃତୀୟ ଜେନେରେସନ ଟ୍ୟାଙ୍କ, ଯାହାର ନାଁ ଅର୍ଜୁନ ନାମରେ ନାମିତ କରାଯାଇଛି। ଏହାର ପୁରୁଣା ସଂସ୍କରଣ ତୁଳନାରେ ଏହି ଟ୍ୟାଙ୍କରେ ଆହୁରି 72ଟି ବୈଶିଷ୍ଟ୍ୟ ଅଛି। ଏହି ଅର୍ଜୁନ ଟ୍ୟାଙ୍କ ଗୁଡ଼ିକ ଭାରତ ପାକିସ୍ତାନ ସୀମାରେ ନିୟୋଜିତ କରାଯିବ। ଏହି ସ୍ୱଦେଶୀ ଟ୍ୟାଙ୍କ ଦେଶର ସାମରିକ କ୍ଷେତ୍ରରେ ମଧ୍ୟ ଦେଶର ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭରଶୀଳତାର ଚିନ୍ତାଧାରାକୁ ଦର୍ଶାଇ ପାରିଛି। ଏହି ଅବସରରେ ପୁଲୱାମାର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ବଳ ଉପରେ ଦେଶ ଗର୍ବ କରୁଛି। Symbols of innovation and indigenous development. These projects will further the growth of Tamil Nadu. Tamil Nadu କୃଷକମାନେ ଜଳସେଚନ ବ୍ୟବସ୍ଥାକୁ ଉତ୍କୃଷ୍ଟ ଭାବରେ ବ୍ୟବହାର କରିଛନ୍ତି। କୃଷି ଉନ୍ନତ ହେଲେ ଦେଶର ଉନ୍ନତି ହେବ। ଜଳସେଚନ ପାଇଁ ବିସ୍ତୃତ ପ୍ରକଳ୍ପକୁ ଉଦ୍ଘାଟନ କରି ପର୍ ଡ୍ରପ୍ ମୋର୍ କ୍ରପ୍ କଥାକୁ ମନେ ରଖିବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜ୍ଞାନ ଓ ଶିକ୍ଷାର ସହର ଚେନ୍ନାଇରେ ଗମନାଗମନ ସୁବିଧା ଅତ୍ୟନ୍ତ ଜରୁରୀ ହୋଇଆସିଛି। ଚେନ୍ନାଇର ମେଟ୍ରୋ ରେଲ୍ ଦେଶର ସବୁଠାରୁ ମୁଖ୍ୟ ମେଟ୍ରୋ ରେଲ୍। ଏହାର ସମ୍ପ୍ରସାରଣ କରାଯାଇଛି, ଯାହାକି ଚେନ୍ନାଇକୁ ଆହୁରି ଅଧିକ ଆଧୁନିକ ଓ ଉନ୍ନତ କରିପାରିବ। ଏହି ମେଟ୍ରୋ ପ୍ରୋଜେକ୍ଟ ଦେଶର ଇଞ୍ଜିନିୟରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। ଏହା ଦେଶର ଆତ୍ମନିର୍ଭରଶୀଳତାର ଆଉ ଏକ ଦୃଷ୍ଟାନ୍ତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।